ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ସ୍ୱାଗତ ଜଣାଉଛି ଆପଣଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ମୁଁ ଆଜି ଆପଣଙ୍କୁ ଜଣେଇବି ଜିନା ସାମଲ, ଯିଏ ଏବେ ତାଙ୍କର ଜିନାଙ୍କ ଜୀବନସାଥୀ ପ୍ରୋଗ୍ରାମଟି ତରଙ୍ଗ ଚ୍ୟାନେଲ କରୁଥିଲା ଏବଂ ସେଥିରେ ତାଙ୍କର ବାହାଘର ହେଇଥିଲା। ପ୍ରକୃତରେ ମୁଁ ଜଣେଇବି ଜିନା ଏବଂ ତରଙ୍ଗ ଟିଭି ଆପଣମାନଙ୍କୁ କେମିତି ବୋକା ବନଉଥିଲେ। ପ୍ରକୃତରେ ଜିନା ଆଉ ରୁଦ୍ର ଏ ଦୁଇ ଜଣଙ୍କର ଆଗରୁ ଲଭ୍ ମ୍ୟାରେଜ୍ ଥିଲା। ସେମାନେ ଦୁଇ ଜଣେ ଆଉ ଜଣଙ୍କୁ ପରସ୍ପର ମଧ୍ୟରେ ଭଲ ପାଉଥିଲେ, କିନ୍ତୁ ସେମାନେ ଯେହେତୁ ଜିନା ଜଣେ ଷ୍ଟାର୍ ଥିଲେ, ସେଥିପାଇଁ ଲୋକମାନଙ୍କୁ ବୋକା ବନେଇ ଏମିତି ଗୋଟେ ପ୍ରୋଗ୍ରାମ୍ ମାଧ୍ୟମରେ ସିଏ ମ୍ୟାରେଜ୍ କଲେ। ଦର୍ଶକ ବନ୍ଧୁ, ଆପଣ ବି ଏବେ ଦେଖୁଥିବେ ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ଏମିତି ଜିନାଙ୍କର ରୁଦ୍ରଙ୍କର ଫଟୋଟି ଭାଇରାଲ୍ ହେଉଛି। ଆଉ ଏମିତି ମାନେ ଲୋକକୁ ବୋକା ବନେଇକି ସେମାନେ କେମିତି ବାହାହେଲେ, ଯେହେତୁ ସେଲିବ୍ରିଟି ଥିଲେ। ଦେଖ, ଆପଣ ନିଜେ ବି ଏଇ ଭିଡ଼ିଓଟି ଦେଖିଲେ ଜାଣି ଦେଖି ଦେଖୁଛନ୍ତି ଜାଣିପାରିବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକି ସେୟାର କରନ୍ତୁ ଏବଂ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଫେକ୍ ଶୋଠୁ ଦୂରେଇ ରହିବାକୁ ଆପଣମାନେ ଚେଷ୍ଟା କରନ୍ତୁ।